ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଭାଇମାନେ। ଯେମିତିକି ଆପଣମାନଙ୍କୁ ଆମେ କହିଥିଲୁ, ଆମର ପ୍ରଥମ ରଥଯାତ୍ରା ପାଖେଇ ଆସିଲାଣି ପ୍ରଭୁଙ୍କର। ତ ଆମର ପୁରୀ ଯିବାର ବହୁତ ବଡ଼ ସ୍ୱପ୍ନ ଥିଲା, କହିବାକୁ ଗଲେ ଯିବା ପାଇଁ ବହୁତ ଆଗ୍ରହ ଥିଲା ଭଗବାନଙ୍କୁ ଖୋଲା ବଡ଼ ଦାଣ୍ଡରେ ଦେଖିବା ପାଇଁ। କିନ୍ତୁ ଯେଉଁ ରୁମ୍କୁ ଫୋନ୍ କରିଥିଲୁ ଭାଇ, କାରଣ ଏବେ ତୁମେ ଜାଣିଥିବ ପୁରୀରେ ରୁମ୍ ଫୁମ୍ ସବୁ କଡ଼ା ରେଟ୍ରେ ଅଛି। ତାପରେ ଆମେ ପୁରୀରେ ଗଲେ ଟିକେ ଯାଇ ହେବନି, ଲୋକ ଫୋକ ବହୁତ ଜୋରସାର ଜାମ୍। କାରଣ ଆମେ ଯେତେବେଳେ ଯାଇଥିଲୁ ଏତେ ଲୋକ ଯିବା ଅସମ୍ଭବ। ସେଠି ବୁଲିବା ପାଇଁ ବି ଏତେ ଲୋକ ଜାମ୍ ଯେ ବୁଲି ହେବା ପାଇଁ ଜାଗା ନାହିଁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା ଯେ ଆମ ଓଡ଼ିଶାରେ ଆମର ଯେମିତି ପୁରୀ ପରେ ସବୁଠି ତ ଭଗବାନ ଅଛନ୍ତି, ପୁରୀ ପରେ ଆଉ କେଉଁଠି ମାନେ ଫେମସ୍ ହୁଏ ରଥଯାତ୍ରାଟି? ଯେମିତି ଆମର କେନ୍ଦୁଝରରେ ଗୋଟେ ସବୁଠୁ ହାଇଟ୍ ରଥ ହୁଏ। ଆମର ଗୋଟିଏ ରଥରେ ଭଗବାନ ଜଗନ୍ନାଥ, ମା ସୁଭଦ୍ରା ଆଉ ଭଗବାନ ବଳଭଦ୍ର ଆସନ୍ତି ଗୋଟିଏ ରଥରେ। ସେଇ ଟାଇପ୍ର ମାନେ କେଉଁ ମାନେ ଡିଷ୍ଟ୍ରିକ୍ଟରେ ମାନେ ସୁନ୍ଦର ହୁଏ ରଥଯାତ୍ରାଟି, ଆମକୁ କମେଣ୍ଟ କରି। ଆମେ ଯିବା ପାଇଁ ଦେଖି ବହୁତ ଆଗ୍ରହିତ ଅଛୁ ପୁରୀ ତ, କାରଣ ଆମେ ଯାଇପାରିଲୁ ନାହିଁ, ତ ସେଥିପାଇଁ କିଛି ଦୁଃଖ ପ୍ରକାଶ ଅଛି। ତଥାପି ଆପଣମାନେ କମେଣ୍ଟ କହିବେ ଯେଉଁଠି ସୁନ୍ଦର ହେବ, ମାନେ ଯେମିତି ଯିବା ପାଇଁ ଗୋଟେ କ୍ରାଉଡ଼ ହୁଏ ଭଗବାନଙ୍କର, ତ ସେଠି ଆମେ ଯିବୁ। ଅନୁରୋଧ କରୁଛି ନିହାତି ଭାଇ କମେଣ୍ଟରେ ଆପଣମାନେ ଜଣାଇବେ। ତ ଏତିକି କହିଲି, ରହିଲି, ଜୟ ଜଗନ୍ନାଥ। ନିହାତି କମେଣ୍ଟ କରିବେ ଭାଇ।